ମରୁଝର ସେବା ସଂସ୍ଥା ତରଫରୁ ସମସ୍ତଙ୍କୁ ନମସ୍କାର। ଏବଂ ପୂର୍ବରୁ ବି ଆମେ ଥରେ ଆସିଥିଲୁ, ଅସୁବିଧା କେମିତି ସୁବିଧା କରିବୁ ସେସବୁ ବିଷୟରେ ଆମେ ସବୁ ଆଲୋଚନା କରିଥିଲୁ, ସାଙ୍ଗସାଥି ସବୁ, ଆମ ସେବା ସଂସ୍ଥାର ସବୁ ମେମ୍ବରମାନେ। ତ ଆମେ ଆଜି କିଛିଟା ଜିନିଷ ନେଇକି ଆସିଛୁ ମାଉସୀଙ୍କ ପାଇଁ ଦେବାକୁ ଚାହିଁବୁ। ନଉନୁ। ଏଇଟା ନେ। ଆମ ତରଫରୁ ଯେତିକି ହେଉଛି ସେତିକି ଆଣୁଛୁ। ଆଉ ରହିବନି। ପୁଣି ମାଉସୀ ମେଡ଼ିକାଲ କେବେ ଯିବେ? ବୁଧବାର କହିଛନ୍ତି। କେବେ? ବୁଧବାର। ବୁଧବାର। ବୁଧବାର ଆଇଛନ୍ତି। ଆଚ୍ଛା, ହଁ, ତେବେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି କ'ଣ ଆଉ ପୁଣି ଶୀଘ୍ର ଆପଣ ଭଲ ହେଇଯିବେ, ପୁଣି ଆସିକି ଏଇଠି ବସିବେ। କାଲି ଯାଇଥିଲେ ମେଡ଼ିକାଲ? ହଁ, କାଲି ଡକ୍ଟର ଯାଇଥିଲି। କ'ଣ ସବୁ କହିଲେ? ଡକ୍ଟର କହିଲା ଅପରେସନ୍ ହେବନି, ପୁଣି ପରୀକ୍ଷା କର। କ'ଣ ଇଏ ଛାତି ଫାତି ସବୁ ପରୀକ୍ଷା କଲା। ଫେର ରକ୍ତ 6 6 ପ୍ରକାର କ'ଣ ପରୀକ୍ଷା ହବ, ଦିଆହେଲା 6 7 ପ୍ରକାର। କହିଲା ସେ ଦିଅର ନେଇକି ସବୁଆଡ଼େ ପରୀକ୍ଷା ଫରୀକ୍ଷା କରିକି ସେମିତି ଆଇଲା। ରିପୋର୍ଟ ଦେଇନି, ଆଗ ରିପୋର୍ଟ ବି ଆସିନାହିଁ, ବନ୍ଦ ହେଲାଣି। ଆଉ ଇଏ ସବୁ ରିପୋର୍ଟ ଦେଇନାହାନ୍ତି, କେଉଁ ଦିନ ଦେବି ମୁଁ ଜାଣିନି, ସେ ଯାକ ଜାଣିଛନ୍ତି। ଏବେ ପଇସା ପଇସା କେଉଁଠି ଯୋଗାଡ଼ ହେଲାଣି? ପଇସା କିଛି? ଯୋଗାଡ଼ ହେଇନାହିଁ। ଦିଅର ଯାଇଛି ତାର ଏଇ ସକାଳୁ କୁଆଡ଼େ, କାଲି କେଉଁଠି ଠିକ୍ ଠାକ୍ କରିକି ଭାଇ କେତେ 2 3 ହଜାର ଟଙ୍କା ଦେଲା, ଇଏ ଦେଲେ, ନେଇ ନେଇକି ଯାଇଥିଲେ। ବାପ ଘରେ ଟିକେ ଭଲ ସାହାଯ୍ୟ କରୁଛନ୍ତି ସେମାନେ। ବାପ ଘରେ? ହଁ, ସିଏ ଦେବେ। ସାନ ଭାଇ 10,000 ଖଣ୍ଡେ ଦେଇ ସାରିଲାଣି। ହଁ, ବଡ଼ ଭାଇ ଆସିନି ଏପର୍ଯ୍ୟନ୍ତ ହେଲାଣି, ସାନ ଭାଇ 10,000 ମୁଣ୍ଡି ମାରିଦେଲେଣି। ଆଚ୍ଛା। ହଁ। ଦେଖୁଛୁ, ଆମ ତରଫରୁ ବି ଆଉ ଯଦି କିଛି ହବ ତ ଆମେ ଆସିବୁ ଆମ ତରଫରୁ। ଦୁଇଟା ଦିଅର ଦେଢ଼ଶୁର, ସିଏ ଭଲ ମନ୍ଦ ଯାହା ଖଟି ଯାହା ଘର ଦେଉଛନ୍ତି। ତ ମୁଁ ଏଇଟା କହିବାକୁ ଚାହିଁବି ସମସ୍ତଙ୍କୁ, ଯେତେ ସବୁ ଅଛନ୍ତି ଆମର ଭାଇମାନେ, ତ ଦେଖୁଛ ତ ମାଉସୀଙ୍କର କଣ୍ଡିସନ୍ କେଉଁ ଭଳିଆ, କ୍ୟାନ୍ସର ହେଇଛି, ତାଙ୍କ କ୍ୟାନ୍ସର ପେସେଣ୍ଟ। ଯଦି ବି କିଛି ଅଛ ସହୃଦୟବାନ ବ୍ୟକ୍ତି ଅଛନ୍ତି, ତାହେଲେ କିଛି ଯଦି ସାହାଯ୍ୟ କରିବେ ତ ଭଲ ହେବ। ହଁ, ତ ସିଏ ଗୋଟେ ଯେମିତି ମା, ଆମର ବି ମା ସେମିତି ଅଛନ୍ତି। ଯଦି ସାହାଯ୍ୟ କରିବେ ତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ନମ୍ବର କିଛି ଅଛି? ନମ୍ବର? ନମ୍ବର ସେ ପୁଅ ନମ୍ବର, ମୁଁ ନମ୍ବର ବିଷୟରେ କିଛି ନମ୍ବର ଜାଣିନି। ଅଛି? ସେ ବଡ଼ ନମ୍ବରଟା ଆଣିବେ। ପୁଅଟା ଆଗେ। ଆମେ ନମ୍ବର ମେନସନ୍ କରିନେବୁ। ତ ଏଇଟା ଗମୁ ପଞ୍ଚାୟତ, ଆମ ଯାଜପୁର ଜିଲ୍ଲାର। ତ ଆସିକି ଯଦି ସାହାଯ୍ୟ କରିବାକୁ ଚାହିଁବେ ତ ସାହାଯ୍ୟ କରିପାରିବେ। ନମ୍ବର ମେନସନ୍ କରିଦେବି। ଏତିକି କହୁଛି, ନମସ୍କାର।